ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ନବୀନଙ୍କ ବଡ଼ ଘୋଷଣା ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ଅତିରିକ୍ତ ଚାଉଳ ପ୍ରତି ହିତାଧିକାରୀଙ୍କ ପିଛା ପାଞ୍ଚ କେଜି ଆଜି ଓଡ଼ିଶାରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍ ବାତ୍ୟା ଜୱତ କ୍ଷୟକ୍ଷତିର କରିବେ ସମୀକ୍ଷା ରାଜ୍ୟରେ ଆସନ୍ତା ତେଇଶ ତାରିଖରୁ ଏକତିରିଶ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ ବଡ଼ ଦିନ ଓ ଧାନ କଟା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ କୋନୁର୍ ଚପର ଦୁର୍ଘଟଣା ଆଜି ଓଡ଼ିଶା ଆସିବ ଶହୀଦ୍ ରାଣା ପ୍ରତାପଙ୍କର ମରଶରୀର ନୂଆବର୍ଷରେ ହୋଇପାରିବନି ଜଗାଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିର ଓଡ଼ିଶାର ଓମିକ୍ରନ୍ ଆତଙ୍କ ସ୍ଥଗିତ ରହିଲା ଧନୁଯାତ୍ରା ମହୋତ୍ସବ ବ୍ରହ୍ମପୁର ପରେ ଯାଜପୁରରେ ସମାନ ଘଟଣା ବା ହେବା ପାଇଁ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା ପାଞ୍ଚ ରାଜ୍ୟରେ ବତିଶ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ମୁମ୍ବାଇରେ ଲାଗୁ ହେଲା ଶହେ ଚଉରାଳିଶ ଧାରା ସକାଳ ଅପେକ୍ଷା ଅପରାହ୍ନରେ କରୋନା ଟିକା ନେବା ଅଧିକ ଭଲ ଗବେଷଣା ଆଜି ଉତ୍ତରପ୍ରଦେଶ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ମୋଦି ବୃହତ୍ ପ୍ରକଳ୍ପ ପ୍ରକଳ୍ପ ଉଦ୍ଘାଟନ ସହ ଚାଷୀକୁ ଦେବେ ଉପହାର ପୋଖରନରେ ପିନାକା ଇୟାର ରକେଟ୍ର ସଫଳ ପରୀକ୍ଷଣ ସେନାର ଶକ୍ତିରେ ବୃଦ୍ଧି ବିକ୍ରି ହେବ ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍ ନାଲକୁ ଏବଂ ହିନ୍ଦୁସ୍ଥାନ କପଲ୍ ଲିମିଟେଡ୍ ଏଚ୍ସିଏଲ୍ ଏଥିପାଇଁ ରଣନୀତି ଯୋଜନା ଆରମ୍ଭ କରିଛି କେନ୍ଦ୍ର ସରକାର ଆସାମ ସରକାରଙ୍କ ନୂଆବର୍ଷ ଉପହାର ଜାନୁଆରୀ ପ୍ରଥମ ସପ୍ତାହରେ କର୍ମଚାରୀଙ୍କୁ ମିଳିବ ଚାରି ଦିନର ଛୁଟି ପିଲାଙ୍କ ଅନଲାଇନ୍ ଗେମିଂ ଅଭ୍ୟାସକୁ ନେଇ ଅଭିଭାବକ ଓ ଶିକ୍ଷକମାନଙ୍କ ପାଇଁ ଜାରି ହେଲା ଗାଇଡ଼ଲାଇନ୍ ଗେମ୍ ଡାଉନଲୋଡ଼୍ କରିବା ସମୟରେ ବ୍ୟକ୍ତିଗତ ସୂଚନା ନ ଦେବା ପର୍ସନାଲ୍ ମେସେଜିଂ କିମ୍ବା ଅନଲାଇନ୍ ଚାର୍ଟ୍ ମାଧ୍ୟମରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ଯୋଗାଯୋଗ ନ କରିବାକୁ ପରାମର୍ଶ ଦିଆଯାଇଛି ଆମେରିକାରେ ଚବିଶ ଘଣ୍ଟାରେ ଏକ ଦଶମିକ ତିନି ଏକ ଲକ୍ଷ ନୂଆ କରୋନା ପଜିଟିଭ୍ ଏକ ହଜାର ଚାରିଶହ ଏକାବନ ମୃତ ପେଟ୍ରୋଲ ଚିନ୍ତା ଶେଷ କରିବ ଏହି ସ୍କୁଟର ଥରେ ଚାର୍ଜ କଲେ ଗଡ଼ିବ ଦୁଇଶହ ଦଶ କିଲୋମିଟର ବ୍ରିସ୍ବେନ୍ ଟେଷ୍ଟରେ ଦ୍ୱିତୀୟ ପାଳିରେ ଦୁଇଶହ ସତାନବେରେ ଇଂଲଣ୍ଡ ଆଉଟ୍ ବିଜୟ ଆଡ଼କୁ ଅଷ୍ଟ୍ରେଲିଆ ଅଗ୍ରସର